ଆଗକୁଛି ଝାରସୁଗୁଡ଼ା ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ଧର୍ମେନ୍ଦ୍ରଙ୍କ କ୍ୟାମ୍ପେନ୍ କୋଲାବିରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭା ଅପରାହ୍ନରେ ଝାରସୁଗୁଡ଼ାରେ ରୋଡ୍ ଶୋ ସେପଟେ ଅମଲିପାଲି ପଡ଼ିଆରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ଜୋରଦାର ପ୍ରଚାର ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 10 କିଲୋମିଟର ଲମ୍ବା ରୋଡ୍ ଶୋ ଫୁଲ ପକାଇ ସ୍ୱାଗତ କଲେ ଜନତା ସେପଟେ ବେଲଗାବିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶାଳ ଶୋଭାଯାତ୍ରା ଗଞ୍ଜାମ ଗସ୍ତରେ 5G ସଚିବ ବିକେ ପାଣ୍ଡିଆନ୍ ହୁଞ୍ଜଳି ଏବଂ ଶେରଗଡ଼ ବ୍ଲକରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା ବିଭିନ୍ନ ଧର୍ମାନୁଷ୍ଠାନର ବିକାଶ ନେଇ ଆଲୋଚନା ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ 5G ସଚିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଲା ଠକ ମନୋଜ ମାଝୀ କୃଷ୍ଣ ପ୍ରସାଦରୁ ଗିରଫ କଲା ଏସ୍ଟିଏଫ୍ ଏଏସ୍ଓ ଚାକିରି ଦେବାକୁ କହି 20ରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ମନୋଜଙ୍କ ଘରୁ ଅନେକ ନକଲି ଆଇ କାର୍ଡ ନକଲି ନିଯୁକ୍ତି ପତ୍ର ଜବତ ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇପାରେ ପ୍ଲସ୍ ଟୁ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସୂଚନା ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ ତାରିଖ